ଦେଖନ୍ତୁ ସାଙ୍ଗମାନେ ତଳିକୁ କେମିତି ବନ୍ଧା ହେଉଛି, ୟାକୁ କେଉଁ ଷ୍ଟାଇଲ୍ରେ ବନ୍ଧା ହେଉଛି ତ ସାଙ୍ଗମାନେ ଦେଖନ୍ତୁ, ଦେଖିଲେ ଜାଣିବେ। ଆପଣମାନଙ୍କ ଗାଁରେ କ'ଣ ତଳିକୁ ଏମିତି ବନ୍ଧା ହୁଏ କି? ତ ଆପଣମାନେ ଯଦି ଆପଣଙ୍କ ଗାଁରେ ଏମିତି ବାନ୍ଧନ୍ତି ତ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ଆପଣ ଦେଖିପାରୁଥିବେ କେମିତି ଲମ୍ବା କରି ୟାକୁ ଗୋଟେ ଦଉଡ଼ି ସାହାଯ୍ୟରେ ବନ୍ଧା ହେବ, ଗୁଡ଼ା ହେବ, ତାପରେ ଆପଣ ଦେଖିପାରିବେ, ଆପଣ ଆପେ ଆପେ ଦେଖିବେ। ଦେଖନ୍ତୁ, ଚାଲନ୍ତୁ କେମିତି କାମ ଷ୍ଟାର୍ଟ ହେଉଛି ଦେଖନ୍ତୁ। ଏହା ଥିଲା ଭାଇ ନ୍ୟୁ ମଡ଼େଲର ଗୋଟେ ତଳିକୁ ବାନ୍ଧିବା ଆଉ ଗୋଟେ ଦଉଡ଼ି ସାହାଯ୍ୟରେ, ଏଇଟାକୁ କହନ୍ତି। ଆଉ ଆଦିମ ମନୁଷ୍ୟମାନେ କେମିତି କାମ କରୁଥିଲେ ତ ସେହି ବିଷୟ ଗୁଡ଼ାକ ଚିନ୍ତା କରିକି ଏହା ଏମିତି ଅଛି ଦେଖନ୍ତୁ।